ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଯେକୌଣସି ସରକାରଙ୍କ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଆସି ସର୍ଚ୍ଚ କରିବେ ଯେ ଆପଣ କେମିତି ପ୍ରଧାନମନ୍ତ୍ରୀ ଯୋଜନା ପାଇଁ ଆପ୍ଲାଏ କରିପାରିବେ, ତାହେଲେ ଆପଣଙ୍କୁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିବାକୁ ମିଳିଯିବ, ଯେଉଁଥିରେ କି କୁହାଯାଇଥିବ କି ଅନଲାଇନରେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣ ସେ ଭିଡ଼ିଓ ଯେତେବେଳେ ଓପନ୍ କରି ଦେଖିବେ, ସେ ଭିଡ଼ିଓରେ ଆପଣଙ୍କୁ କୁହାଯାଇଥିବ କି ଏକ ୱେବସାଇଟ୍କୁ ଯିବା ପାଇଁ, ଆଉ ସେ ୱେବସାଇଟ୍ରେ ଗଲା ପରେ ଆପଣଙ୍କୁ ଅନଲାଇନ୍ ଏକ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଦେଲା ପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ଏହା ପୁରାପୁରି ଫେକ୍ ଅଟେ। ଏପର୍ଯ୍ୟନ୍ତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା କୌଣସି ଆବାସ ଯୋଜନା ପାଇଁ କିଛି ଅନଲାଇନ୍ ପ୍ରୋସିଜର ନାହିଁ। ଆପଣଙ୍କୁ ଅନଲାଇନ୍ ପ୍ରୋସିଜର କିଛି ବି ନାହିଁ। ଆପଣ ସବୁ କିଛି ଅଫଲାଇନ୍ରେ ହିଁ କରିବାକୁ ପଡ଼ିବ। ଆପଣ ସେଇ ଭିଡ଼ିଓ ଦେଖନ୍ତୁ ନାହିଁ। ସେଇ ଭିଡ଼ିଓ ଦେଖିକି ଆପଣଙ୍କ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ତାହାର କିଛି ଅନଲାଇନ୍ ପ୍ରୋସିଜର ଥାନ୍ତା, ମୁଁ ପ୍ରଥମେ ଏହାର ଭିଡ଼ିଓ ବନେଇ ସାରନ୍ତିଣି। ଫ୍ରେଣ୍ଡସ୍, ଆପଣ ସେ ଭିଡ଼ିଓ ଦେଖି ଆପଣଙ୍କର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣ ଭାବୁଥିବେ କି ଯଦି ସେଇ ଫର୍ମଟି ରହୁଛନ୍ତି, ଆମେ ବି ଦେଖିଛୁ ସେଇ ଫର୍ମ ରହୁଛି, ଅନଲାଇନ୍ ପ୍ରୋସିଜର ଅଛି, ତ ମୁଁ କହିଦେଉଛି, ଆପଣ ଯେଉଁ ଫର୍ମଟିକୁ ଦେଖୁଛନ୍ତି, ଯେଉଁ ଫର୍ମଟି ସେଠି ଫିଲ୍ଅପ୍ କରିବାକୁ କହୁଛନ୍ତି, ସେହା ଲୋନ୍ ପାଇଁ ଅଟେ। ସରକାରଙ୍କ ଏକ ଯୋଜନା, ଯେଉଁଥିରେ ଆପଣ ଲୋନ୍ ପାଇଁ ଆପ୍ଲାଏ କରିବେ। ଆପଣଙ୍କୁ ସରକାରଙ୍କ ତରଫରୁ ଲୋନ୍ ମିଳିବ ଆଉ ସେ ଲୋନ୍ ଆପଣଙ୍କୁ ସୁଝିବାକୁ ପଡ଼ିବ। ଯାହା ବି ପଇସା ଆପଣଙ୍କୁ ଆସିବ, ଆପଣଙ୍କୁ ସୁଧ ସହିତ ତାକୁ ସୁଝିବାକୁ ପଡ଼ିବ। ହଁ, ଏହା ହେଇପାରେ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସବସିଡ଼ି ମିଳିପାରିବେ, କିନ୍ତୁ ଆପଣଙ୍କୁ ସବୁ ପଇସା ସୁଧ ସହିତ ଆପଣଙ୍କୁ ସୁଝିବାକୁ ପଡ଼ିପାରେ। ତେଣୁକରି ଫ୍ରେଣ୍ଡସ୍, ଆପଣ ସେଇ ଭିଡ଼ିଓ ଦେଖି ଆପଣଙ୍କ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଅଫଲାଇନ୍ରେ ସରକାରଙ୍କ ଯୋଜନା ବା ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ, ସବୁଠୁ ବେଷ୍ଟ ଉପାୟ କ'ଣ, ଆପଣଙ୍କୁ କେମିତି ଶୀଘ୍ର ଘର ମିଳିପାରିବ। ଫ୍ରେଣ୍ଡସ୍, ଆବାସ ଯୋଜନା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ରହୁଛି, ପ୍ରଥମେ ମୁଁ କହିଦେଉଛି, ଶୁଣନ୍ତୁ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ନହେଲେ ଆପଣଙ୍କର ପାନ୍ କାର୍ଡ଼ ଯଦି ଥିବ ସବୁଠୁ ବେଟର୍ ହେବ। ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ କପି କିମ୍ବା ଆପଣଙ୍କର ପାନ୍ କାର୍ଡ଼ ଜେରକ୍ସ କପି, ତା ସହିତ ଆପଣଙ୍କର ରାସନ କାର୍ଡ଼ ଜେରକ୍ସ କପି ଆଉ ଆପଣଙ୍କର ଜମି ପଟା ଜେରକ୍ସ କପି, ତା ସହିତ ଆପଣଙ୍କର ଏକ ପାସପୋର୍ଟ ଆଟାଚ୍ କରିଦିଅନ୍ତୁ, ଜେରକ୍ସ କରିଦିଅନ୍ତୁ। ସବୁଗୁଡ଼ାକୁ ଜେରକ୍ସ କରି ଆପଣଙ୍କ ପଞ୍ଚାୟତର ଅଫିସରୁ ଆବାସ ଯୋଜନା ପାଇଁ ଏକ ଫର୍ମ ମିଳିବ। ସେଇ ଫର୍ମଟିକୁ ଆପଣ ଆଣି ତାକୁ ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ। ଫର୍ମ ସହିତ ଆପଣଙ୍କର ଜେରକ୍ସ କପି ଯାହା ମୁଁ କହିଲି, ତାକୁ ଆଟାଚ୍ କରି ଆପଣଙ୍କର ଡାଇରେକ୍ଟ ବ୍ଲକରେ ନେଇ ଡିପୋଜିଟ୍ କରନ୍ତୁ। ଆଉ ଆପଣଙ୍କର ଗ୍ରାମ ସେବକକୁ କିମ୍ବା ଗ୍ରାମ ପ୍ରଧାନକୁ ଦିଅନ୍ତୁ ନାହିଁ। ଆପଣ ନିଜେ ଯାଇ ଡାଇରେକ୍ଟ ଆପଣଙ୍କ ବ୍ଲକରେ ଡିପୋଜିଟ୍ କରନ୍ତୁ। ବ୍ଲକରେ ଡିପୋଜିଟ୍ କଲା ପରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେବ, ଯଦି ଆପଣ ଆକ୍ଚୁଆଲି ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ଆପଣଙ୍କର ଘର ନିଶ୍ଚୟ ଆସିଯିବ। ଫ୍ରେଣ୍ଡସ୍, ଆଉ ଆପଣ ଏହାର ପ୍ରୋସିଜର, ଯାହାକି ଆପଣଙ୍କର ଘର ଆସିଛି କି ନାହିଁ ଷ୍ଟାଟସ୍, ଅନଲାଇନ୍ରେ ଆପଣଙ୍କୁ ଚେକ୍ କରିପାରିବେ। ଆପଣଙ୍କୁ ଏକ ତ ଯଦି ନମ୍ବର ମିଳିଯିବ, ତାହେଲେ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ କିଛି ନମ୍ବର ମିଳିବ ନାହିଁ, ବ୍ଲକ ତରଫରୁ ଯଦି ମିଳିବ ନାହିଁ, ତ ଆପଣ ଆସିଗଲେ ଆପଣଙ୍କର ଲିଷ୍ଟ ଅଲରେଡ଼ି ଆପଣଙ୍କର ପଞ୍ଚାୟତକୁ ଆସିବ। ଆପଣଙ୍କ ପଞ୍ଚାୟତକୁ ଆସିଲେ ଆପଣ ସେଠୁ ଯାଇ ଚେକ୍ କରିପାରିବେ କି ଆପଣଙ୍କର ଲିଷ୍ଟରେ ନେମ୍ ଅଛି କି ନାହିଁ। ଫ୍ରେଣ୍ଡସ୍, ଏହା ହିଁ ହେଉଛି ଏହାର ପ୍ରୋସେସ୍। ଆଉ କିଛି ବି ଅନଲାଇନ୍ ପ୍ରୋସିଜର ନାହିଁ। ଯଦି ଅନଲାଇନ୍ ପ୍ରୋସିଜର ଥାନ୍ତା, ମୁଁ ଏହାର ପ୍ରଥମେ ଭିଡ଼ିଓ ବନେଇ ସାରନ୍ତିଣି। ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଫେକ୍ ଅଟେ। ତେଣୁକରି ସେଇ ଭିଡ଼ିଓ ଆପଣ ଦେଖି ଆପଣଙ୍କର ସମୟ ବର୍ବାଦ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ହିଁ କହିବାର ଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ କହିବେ।